ଆୟୁଷ୍ମାନ କାର୍ଡ ପାଖରେ ଥାଇ ମଧ୍ୟ ଜଣେ ରୋଗୀ ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇ ମୃତ୍ୟୁମୁଖରେ ପଡ଼ିଥିବା ଏବଂ ଆୟୁଷ୍ମାନ କାର୍ଡ କାମ ଦେଇନଥିବାରୁ ରୋଗୀ ମୃତ୍ୟୁବରଣ କରିଥିବା, ସେ ହେଉଛନ୍ତି ଟି କାମେଶ୍ୱର ରାଓ, ରାଉରକେଲା ସହର ହୀରାକୁଦ କଲୋନୀର। ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆଜି ସମସ୍ତଙ୍କ ଆଖିରେ ଆଜି ଲୁହ ଏବଂ ସମସ୍ତେ ଦୁଃଖ ଏବଂ ଶୋକରେ ପୁରା ପରିବାର ତାଙ୍କର ରହିଛନ୍ତି। ତେଣୁ ସିଧାସଳଖ ତାଙ୍କ ପତ୍ନୀ ଅଛନ୍ତି, ପ୍ରଥମେ ତାଙ୍କ ମତାମତ ନେବା। କଣ କହିବେ? ଆୟୁଷ୍ମାନ କାର୍ଡ ଥିଲା, କଣ? କଣ କହିବି ସାର୍? ଆୟୁଷ୍ମାନ କାର୍ଡ ଥାଇକି ବି ମୋ ସ୍ୱାମୀ ବଞ୍ଚେଇ ପାରିଲେ ନାହିଁ ସାର୍। ସେଇଟା ଯୋଉ ଠିକ ଟାଇମରେ କାମ ଦେଇଥିଲି, ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଥାନ୍ତେ ସାର୍। ରାତି ରାତିରେ କେତେ ଜାଗାରେ ବୁଲେଇଲୁ ସାର୍, କେହି ସବୁ ମନାକୁ ଫେରେଇ ଦେଲେ ସାର୍। ଭେଣ୍ଟିଲେସନରେ ନେଇଗଲେ, ମୋ ସ୍ୱାମୀ ଠିକ ଠାକ ଚାଲି ଚାଲି ଗଲେ, ଆଇସିୟୁ ରୁମରେ ରଖିଦେଲେ। ସେଇଠି କିଛି ଜାଣିନାହାନ୍ତି। 3 ଦିନ। ଭୁବନେଶ୍ୱର କେତେଟା ହସ୍ପିଟାଲ ଗଲେ? ତିନିଟା ସାର୍। କଣ କହିଲେ? ଚାରିଟା। କାର୍ଡ ଦେଖିଲେ ମନା କରିଦେଲେ, ହେବନି। ତିନି ଚାରି ଜାଗା, ଲାଷ୍ଟ ପୁରା ମୋ ସ୍ୱାମୀ ଯେମିତି ହେଲେ ବଞ୍ଚି ଆସୁ, ମୋ ଦିଅର ଇଆଡୁ ସିଆଡୁ ବାକି କରିକି, କ୍ୟାଶ ପେମେଣ୍ଟ କରିକି ଭର୍ତ୍ତି କଲେ ସାର୍। ସେଇଠି ବି ହେଲା ନାହିଁ। ଲାଷ୍ଟରେ କାହାକୁ ଗଲେ, ହସ୍ପିଟାଲ ନେଇକି ଗଲେ, ସେଇଠି କାର୍ଡ କାମ ଦେଲେ ସାର୍। ଡକ୍ଟର ମାନେ କହିଲେ ଠିକ ଅଛି, ଠିକ ଅଛି କହିଲେ, ଲାଷ୍ଟ ରାତି ରାତି କଣ କରିଦେଲେ ଯଦି ସାର୍। କାର୍ଡ ଠିକ କାମ ଦେଇଥାନ୍ତା ତାହେଲେ? ଠିକ କାମ, ଠିକ ଟାଇମରେ ଠିକ କାମ ଦେଇ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଥାନ୍ତେ ସାର୍। ଏଠି ମୃତକଙ୍କ ଭଉଣୀ ଅଛନ୍ତି। ମ୍ୟାଡାମ, କଣ କହିବେ ଏ ଯୋଉ ଦୁଃଖଦ ପରିସ୍ଥିତି? ଆଜ୍ଞା, ମୁଁ କଣ କହିବି ଆଜ୍ଞା?